ଯଦି ପରିଶ୍ରମ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଅଛି, ତେବେ ଦୁନିଆରେ କିଛି ବି ସମ୍ଭବ। ପାଖରେ ଅର୍ଥ ଥାଉ ବା ନଥାଉ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏମିତି କିଛି କରି ଦେଖାଇଛନ୍ତି ହୀରାକୁଦ ଚକ୍ରବର୍ତ୍ତୀ ପଡ଼ାର ସାଗରିକା ବକଲି। ସର୍ବଭାରତୀୟ ସ୍ତରରେ ଆଇଟିଆଇ ପରୀକ୍ଷାରେ ବାଜି ମାରିଛନ୍ତି ହୀରାକୁଦର ଝିଅ। ଏହି ଘରେ ତାଙ୍କର ସାଧନା ଓ ପରିଶ୍ରମ। ଏହି ଆଜବେଷ୍ଟ ଘରେ ପାଠ ପଢ଼ି ସେ ଅଭାବ ଅନଟନରେ ମଧ୍ୟ ଆଇଟିଆଇ ପରୀକ୍ଷାରେ 98% ରଖି ଟପର ହୋଇଛନ୍ତି। ସାଗରିକା ହୀରାକୁଦ ସରକାରୀ ଆଇଟିଆଇ କଲେଜରେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍‌ରେ ପାଠ ପଢ଼ୁଥିଲେ। କଠିନ ଅଧ୍ୟବସାୟ ବଳରେ ଏହି ସଫଳତା ହାତେଇଛନ୍ତି। ମୋତେ ବହୁତ ହି ଖୁସି ଲାଗୁଛେ, ଯେହେତୁ କି ମୁଇଁ 98% ଆଣିକିନା ଟପର୍ ହେଇଛେ। ସେଥିଲାଗି କି ମୁଇଁ ଏଇଟା ମୋର ଆପ୍ରେଣ୍ଟିସିପ୍ କର୍ମି, ମୁଇଁ ଆଉ ଆପ୍ରେଣ୍ଟିସିପ୍ ସରିଲା ପରେ ମୁଇଁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କର୍ମି। ପାଠ ଗୋଟେ ବହୁତ ହି ଭଲ ଜିନିଷ, ସେଟାକେ କେବେ ବି ନେଗ୍ଲେକ୍ଟ ନାଇଁ କର୍ବ, ଆଉ ଭଲସେ ପାଠ ପଢ଼ାପଢ଼ି କରିକିନା ନିଜର କ୍ୟାରିୟର୍ ନିଜେ ସେଟେଲ୍ କର୍ବ। ବାପା ଥୋମାସ ବକଲି ଜଣେ ଅଟୋ ଚାଳକ, ମା ପାର୍ବତୀ ବକଲି ଜଣେ ଗୃହିଣୀ। କରୋନା ସମୟରେ ବାପାଙ୍କ ଅଟୋ ବନ୍ଦ ପଡ଼ିଥିବା ବେଳେ ମଧ୍ୟ ହାର ମାନିନଥିଲେ ସାଗରିକା। ବାପାଙ୍କ ହାତରେ ରୋଜଗାର ନଥିଲା, ତଥାପି ଧାର ଉଧାର କରି ଝିଅକୁ ପାଠ ପଢ଼ାଇଛନ୍ତି, ଆଉ ଆଜିର ଫଳ ବାପା ମାଆଙ୍କୁ ଗର୍ବିତ କରିଛି। ଝିଅ ଆଜ୍ଞା ଯେତିକି ପଢ଼ିବ ତାକୁ ଆମେ ଆହୁରି ଟିକେ ଆଗକୁ ବଢ଼େଇବାକୁ ଚାହୁଁଛୁ, ଆଉ ପାଠ ବି ଆହୁରି ଯେତିକି ତା ଇଚ୍ଛା ଯେତିକି ପଢ଼ିବ ସେ ଆମେ ତାକୁ ପଢ଼େଇବୁ ଆଜ୍ଞା। ପରିବାର ଆଜ୍ଞା ଆମେ ଆମ ଅଟୋ ଅଛି, ଅଟୋରେ ଯେତିକି ଆମର କମାଣି ହେଉଛି ସେ ହିସାବରେ ଆମେ ଆଜ୍ଞା ଚଲୁଛୁ, ଆମେ ମେଣ୍ଟେନ୍ସ କରିକି। ଆଉ ଭାରତରେ ଯେମିତି ପିଲାମାନେ ବହୁତ ଟପର୍ ହେଲେ ଯେମିତି ବାପା ମାଆ ଖୁସି ହୁଅନ୍ତି, ଝିଅମାନେ ହେଲେ ସେତିକି ହୁଅନ୍ତିନି। କିନ୍ତୁ ମୋର ସବୁବେଳେ ଥାଏ ଲକ୍ଷ୍ୟ ଯେ କି ଝିଅ ହିଁ ଆଗକୁ ସବୁବେଳେ ବଢ଼ୁ, ହେଇଯୋଗୁଁ ମୋତେ ବହୁତ ଖୁସି। କାରଣ ଚିନ୍ତା କରୁ ଆଜ୍ଞା, ଯଦି କିଛି ସରକାର ଆଡ଼ୁ କିଛି ହେଲ୍ପ ମିଳିଯାଆନ୍ତା ହେଲେ ବି ଆମ ଲାଗି ବହୁତ ବଢ଼ିଆ ହେ। ଝିଅର ସଫଳତା ପରେ ଚାରିଆଡ଼ୁ ଶୁଭେଚ୍ଛା ଆସୁଛି, ସମସ୍ତେ ସାଗରିକାଙ୍କ ପରିଶ୍ରମର ପ୍ରଶଂସା କରୁଛନ୍ତି। ହୀରାକୁଦ ପରି ଛୋଟିଆ ସହରରୁ ଆସି ସାରା ଦେଶରେ ଏକ ନମ୍ବର ହେବା ଗୌରବର ବିଷୟ। ଆଗକୁ ଜଣେ ସଫଳ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛନ୍ତି ସାଗରିକା। ଏ ଯେ ଟ୍ରେନର ହିସାବରେ ତ ମୋତେ ବହୁତ ଗୌରବ ଅନୁଭୂତି ହେଉଛି ଆଜ୍ଞା, ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି ତା ଲାଗି, ତା ବାପା ମାଆଙ୍କ ଲାଗି, ମୋ ଲାଗି, ଆମ ଆଇଟିଆଇ ତରଫରୁ ତାକୁ ଅନେକ ଅନେକ ଶୁଭେଚ୍ଛା। ଆମର ପୂର୍ବ ବର୍ଷ ବି ମେସିନିଷ୍ଟ ଟ୍ରେଡ୍ର ଗୋଟେ ପିଲା ଆମର ଟପର୍ ହେଇଥିଲେ, ଆଉ ଏ ବର୍ଷ ଏଇ ଝିଅଟି ଆମର ଟପର୍ ହେଇଛି, ତ ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଦେଶର ତଥା ରାଜ୍ୟର ଅନ୍ୟ ଝିଅଙ୍କ ପାଇଁ ଏକ ଉଦାହରଣ ତିଆରି କରିଛନ୍ତି ସାଗରିକା। ଯଦି ଲକ୍ଷ୍ୟ ସ୍ଥିର, ତେବେ ଏହାକୁ ହାସଲ କରିବା ପାଇଁ ରାସ୍ତା ଆପେ ଆପେ ଦେଖାଯାଏ, ଏମିତି କିଛି ପ୍ରମାଣ କରିଛନ୍ତି ସାଗରିକା। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।